ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କେଆର୍ ବାବାଙ୍କ ଗ୍ରାମରେ ଆଜି ସନ୍ଧ୍ୟା ପ୍ରାୟ 17 ସମୟରେ ନିକଟସ୍ଥ ଗୋବରୀ ନଦୀରେ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି। ଗ୍ରାମର ନାଗା ମାଲିକ, ଜୁଆସା ମାଲିକ ଓ ବହଲି ମାଲିକ ଭୋରୀ ଜାଲ ନେଇ ଗ୍ରାମ ନିକଟ ଗୋବରୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରୁଥିବା ବେଳେ ନଦୀରୁ କୁମ୍ଭୀର ବାହାରି ନାଗା ମାଲିକଙ୍କୁ ନଦୀ ମଧ୍ୟକୁ ଟାଣି ନେଇଥିଲା। ଅନ୍ୟ ଦୁଇଜଣ ସାଥୀଙ୍କ ସମ୍ମୁଖରେ କୁମ୍ଭୀର ନେଉଥିବା ବେଳେ ଏମାନେ ଉଦ୍ଧାର କରିବାକୁ ଚିତ୍କାର କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀମାନେ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ଏପର୍ଯ୍ୟନ୍ତ ନାଗାଙ୍କର କୌଣସି ପତା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।